ସକାଳୁ ସକାଳୁ କୁଆଡ଼େ ଯାଇଥିଲ କୁଆଡ଼େ? ଓହ 2 ମାସ ହେଲା ଖାଇନାହାନ୍ତି, ଶ୍ରାବଣ ମାସ ଥିଲା। ସକାଳୁ ଉଠିକି ଲୋକ 8ଟା 9ଟାରେ ଉଠିବା କଥା। କେତେଟାରୁ ଉଠି ଯାଇଛ? 6ଟା 7ଟାରୁ ଉଠି ଯାଇଛ? ବାବାରେ 2 ମାସର ପୁରା କ'ଣ ଆଶାଟା ଆଜି ପୁରା ମେଣ୍ଟିଯିବ ନାଇଁ? କିଏ ମଟନ୍ ଖାଇବା ଆସରେ? ଏବେ ଦେଖନ୍ତୁ ସାଙ୍ଗମାନେ, ମଟନ୍ ରୋଷେଇ ଆରମ୍ଭ ହେଇଗଲା। ଦେଖନ୍ତୁ ତେଲ ପଡ଼ିଲା, ପ୍ରଥମେ ସବୁ ମସଲା ରେଡ଼ି ହେଇକି ଥୁଆ ହେଇଛି। ପିଆଜ କଟା ହେଇଛି, ଆଳୁ କଟା ହେଇଛି। ଦେଖନ୍ତୁ ଟିକେ ଚିନି ବି ପଡ଼ିଲା, ସାମାନ୍ୟ ଚିନି ପଡ଼ିଲା। ଏବେ ଦେଖନ୍ତୁ ପିଆଜ ପକାଇଲେ, ଆମେ ଚୁଲିରେ ରୋଷେଇ କରୁଛୁ। ଦେଖନ୍ତୁ ଏବେ ପିଆଜ ପଡ଼ିଲା। ନାଲି ହେଇଗଲାଣି, ନାଲି ହେଇଗଲାଣି ଯଦି ପକା। ଦରକାର ନାହିଁ ମ, ଏତିକି ହେଲେ ପିଆଜ ପୁରା ନାଲି ହେବା ଦରକାର ନା। ନାଲି କ'ଣ ପୋଡ଼ିଦେବି? ହଉ ମସଲା ପକାଇଦେ। ଇଚ୍ଛା ହେଉନଥିଲା? ଇଚ୍ଛା ହେଲେ କ'ଣ କରିବୁ, ଏ ଶ୍ରାବଣ ମାସ ଥିଲା ତ ସେଇଥିପାଇଁ। ଏମିତି ସରୁ ସରୁ ଆଉ ମଟନ୍ ଖାଇବି। ଆର ତ ବଡ଼ରୁ ଗୁଡ଼ୁର ଭଲ ନୁହଁ ମଟନ୍। ଏଠି କ'ଣ ହେଉଛି? କଲରା ଆଳୁ ଆସିଛି। ଓହୋ, ମଟନ୍ ସାଙ୍ଗରେ କଲରା ଆଳୁ ଭଜା ଭଳିଆ ହବ? ତମେ ତମର ଖାଇବ ମଟନ୍, ମୁଁ ଖାଇବିନି। ଆଉ ତଳ ଯାଇକି ପୁଣି ପଡ଼ିକି କଲା ବେଳକୁ ଲେଟ୍ ହେବ। ହଉ ହଉ ହଉ। এটা କ'ଣ ପଡ଼ିଲା? ଟମାଟର ଲାଗିଗଲା, ପାଣି ମରିଗଲାଣି। ପାଣି ମରିଗଲାଣି। ଟେଷ୍ଟ କଲୁ, ଆସିଗଲା ପାପୁନି। ଏ ଆମର ଛୋଟ କୁନି ଭଣଜାଟା। ରେଡ଼ି ହେଇଗଲା ବୋଧେ? ହଁ, ଗରମ ମସଲା ଯଦି ପକେଇଦେବା ଖାଇବାକୁ ବଢ଼ିଆ। ଦି ମାସ ପରେ ଖାଇକି କୁହ କେମିତି ଲାଗୁଛି? ଗରମ ଗରମ କେମିତି ଲାଗୁଛି? ଭଲ ହେଇଛି। ଗୋଟେ ପିସ୍ ଦେଖିଲା। ବାବୁ କେମିତି ଲାଗୁଛି? ଭଲ ଲାଗୁଛି।
ଯାହା ହଉ ଶୀଘ୍ର ପୁରା 9:30 ବେଳକୁ ରୋଷେଇ ସରିଗଲା। ମୋ ପୁଅ ବି ଖାଇକି ସ୍କୁଲ ଯିବ। ଆଉ ଗୋଟେ ରେଡ଼ି ହେଇକି ଆସୁଛି, ବସୁଛି, ତା ପାଇଁ ପଡ଼ିଛି। ଆସ ବସ୍ ଶୀଘ୍ର ଖାଇକି ଯିବୁ। ହଁ ମୋ ପୁଅ 2 ଜଣ ପୁରା ସ୍କୁଲ ଯିବାକୁ ରେଡ଼ି ହେଇଗଲେ। ପୁରା ପୁରା ତରବରିଆ କି ରୋଷେଇ କଲି କେମିତି ଶୀଘ୍ର ସରିବ, ଛୁଆମାନେ ଖାଇକି ସ୍କୁଲ ଯିବେ। ଏଇଟା ମୋର ଗୋଟେ ଭଣଜାଟା ଖାଉଛି।